ସ୍ୱାଗତ। ଆଜି ଆମେ ରସାୟନ ବିଜ୍ଞାନର ଗୋଟେ ବହୁତ ମଜାଦାର ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା। ଧାତୁ ଆଉ ଅଧାତୁ। ଏକଦମ। ଆମ ପାଖରେ ଗୋଟେ ବିଜ୍ଞାନ ବହିର କିଛି ଅଂଶ ଅଛି, ତାକୁ ଆଧାର କରି ଆମେ ଏଗୁଡ଼ିକର ଗୁଣ, ସେମାନଙ୍କ ଭିତରେ ଫରକ, କେମିତି ପ୍ରତିକ୍ରିୟା କରନ୍ତି ଆଉ ଆମ ଦୈନନ୍ଦିନ ଜୀବନରେ କେମିତି କାମରେ ଲାଗନ୍ତି ସେସବୁ ବୁଝିବାକୁ ଚେଷ୍ଟା କରିବା। ହଁ, ଆଉ ଆମ ଲକ୍ଷ୍ୟ ହେଉଛି ଏମିତି ଭାବରେ ବୁଝିବା ଯେମିତି ପରୀକ୍ଷା ପାଇଁ ବି ସହଜ ହେବ ଆଉ ଶୁଣିବାକୁ ବି ଭଲ ଲାଗିବ। ନିଶ୍ଚୟ। ଆମ ପାଖରେ ଯାହା ଅଛି ସେଥିରେ ତ ଭୌତିକ ରାସାୟନିକ ଗୁଣଠୁ ଆରମ୍ଭ କରି କେମିତି ମିଳେ, କେମିତି ବାହାର କରାଯାଏ, ଆଉ ଶେଷରେ ସେଇ କଳଙ୍କି ଲାଗିବା, ମିଶ୍ର ଧାତୁ ସବୁ କିଛି ଅଛି। ବହୁତ ବଢ଼ିଆ। ଆମେ ଚେଷ୍ଟା କରିବା ସବୁକୁ ପୁରା ସହଜ ଭାବରେ କହିବା ପାଇଁ। ଠିକ୍ ଅଛି, ତେବେ ଚାଲନ୍ତୁ ଆରମ୍ଭ କରିବା। ସେମାନେ ଦେଖିବାକୁ କେମିତି, ଛୁଇଁଲେ କେମିତି ଲାଗନ୍ତି, ମାନେ ଭୌତିକ ଗୁଣରୁ। ହଁ। ଧାତୁ କହିଲେ ପ୍ରଥମେ ମନକୁ ଆସେ ସେଇ ଚକଚକ୍ ଗୁଣ, ଯାହାକୁ ଧାତବ ଦୀପ୍ତି କହନ୍ତି। ହଁ, ମେଟାଲିକ୍ ଲଶ୍ଚର। ମନେ ପକାନ୍ତୁ, ଯେମିତି ଲୁହା କି ତମ୍ବା ଯଦି ଟିକେ ମଳିନ ଦିଶୁଥାଏ, ବାଲି କାଗଜରେ ଘଷି ଦେଲେ ପୁଣି ଚକଚକ୍ କରେ। ଏକଦମ ଠିକ୍। ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଏମିତି ଚମକେ। ଏଇଟା ହେଲା ଧାତବ ଦୀପ୍ତି। ଆଚ୍ଛା, ତାପରେ ଆସିଲା କଠିନତା, ହାର୍ଡନେସ୍। ଦେଖିବେ, ଅଧିକାଂଶ ଧାତୁ ଯେମିତି ଲୁହା, ତମ୍ବା, ଆଲୁମିନିୟମ ଏସବୁ ବେଶ୍ ଶକ୍ତ। ହଁ, ସହଜରେ କାଟି ହୁଏନି। ହଁ, କିନ୍ତୁ ଏଠି ବି ପାର୍ଥକ୍ୟ ଅଛି। କିଛି ଧାତୁ ଏତେ ନରମ, ଯେମିତି ସୋଡିୟମ କି ପୋଟାସିୟମ, ତାକୁ ଛୁରୀରେ କାଟି ହେବ। ଓହୋ, ବ୍ୟବହାର ବେଳେ ସାବଧାନ ରହିବ କହିବ ତାହେଲେ। ନିଶ୍ଚୟ, ସେଗୁଡ଼ା ବହୁତ ପ୍ରତିକ୍ରିୟାଶୀଳ ବି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସେମାନଙ୍କୁ ପିଟି ପତଲା ଚାଦର କରି ହୁଏ। ଏଟାକୁ ନମନୀୟତା କହନ୍ତି ନା, ମ୍ୟାଲିଆବିଲିଟି। ହଁ, ନମନୀୟତା। ସୁନା ଓ ରୂପା ତ ଏଥିରେ ସବୁଠୁ ଆଗରେ, ସେଥିପାଇଁ ତ ସେମାନଙ୍କର ଏତେ ଚାହିଦା। ବୁଝିଲି। ଆଉ ଏହା ସାଙ୍ଗକୁ ଆଉ ଗୋଟେ ଗୁଣ ଅଛି, ତନ୍ୟତା, ଡକ୍ଟିଲିଟି। ମାନେ ଧାତୁକୁ ଟାଣି ସରୁ ତାର କରିହେବ। ହଁ ହଁ। ଏଥିରେ ବି ସୁନା ଆଗରେ। ଜାଣିଛନ୍ତି, ମାତ୍ର 1 ଗ୍ରାମ ସୁନାରୁ କେତେ ଲମ୍ବା ତାର ହେବ ଭାବନ୍ତୁ। କେତେ? ପ୍ରାୟ 2 କିଲୋମିଟର। ବାପ୍ରେ, ସତରେ? ହଁ, ଏଇ ନମନୀୟତା ଆଉ ତନ୍ୟତା ଯୋଗୁଁ ହିଁ ଧାତୁକୁ ଆମେ ଯେମିତି ଚାହିଁବା ସେମିତି ଆକାର ଦେଇପାରୁ। ଅଳଙ୍କାର ହେଉ କି ବାସନକୁସନ। ହଁ, ବାସନ କଥା କହିଲେ ଆଉ ଗୋଟେ ଗୁଣ ମନେ ପଡ଼ିଗଲା। ରୋଷେଇ ବାସନ ଧାତୁରେ କାହିଁକି ତିଆରି ହୁଏ? କାରଣ ସେଗୁଡ଼ା ଭଲ ତାପ ପରିବହନ କରନ୍ତି। ଠିକ୍। ସେ ପରୀକ୍ଷାଟା ମନେ ଅଛି? ଗୋଟେ ଧାତୁ ଛଡ଼ର ଗୋଟେ ମୁଣ୍ଡ ଗରମ କଲେ ଆର ମୁଣ୍ଡରେ ମହମରେ ଲାଗିଥିବା ପିନ୍ ଖସି ପଡ଼େ। ନିଶ୍ଚୟ। ଏଇଟା ଦେଖାଏ ଯେ ଧାତୁଗୁଡ଼ିକ ଭଲ ତାପ ସୁପରିବାହୀ, ଗୁଡ୍ କଣ୍ଡକ୍ଟର୍ସ ଅଫ୍ ହିଟ୍। ରୂପା ଆଉ ତମ୍ବା ସବୁଠୁ ଭଲ। ସୀସା, ପାରଦ ଟିକେ କମ୍। ଆଉ ଏହା ସାଙ୍ଗକୁ ଅଧିକାଂଶ ଧାତୁର ଗଳନାଙ୍କ ମାନେ ମେଲ୍ଟିଂ ପଏଣ୍ଟ ବହୁତ ବେଶୀ। ଆଚ୍ଛା। ଖାଲି ତାପ ନୁହେଁ, ବିଦ୍ୟୁତର ବି ସୁପରିବାହୀ। ସେଇଥିପାଇଁ ତ ବିଜୁଳି ତାର ତମ୍ବାରେ କି ଆଲୁମିନିୟମରେ ତିଆରି। କିନ୍ତୁ ତା ଉପରେ ସେ ଯୋଉ ପ୍ଲାଷ୍ଟିକ ଭଳିଆ ଲାଗିଥାଏ? ହଁ, ସେଇଟା ପିଭିସି ବା ରବର। ସେଗୁଡ଼ା କୁପରିବାହୀ, ଇନ୍ସୁଲେଟର, ସୁରକ୍ଷା ପାଇଁ। ଆଉ ଶେଷରେ ଧାତୁକୁ ପିଟିଲେ ବା ବାଡ଼େଇଲେ ଗୋଟେ ପ୍ରକାର ଶବ୍ଦ ହୁଏ, ଟିଙ୍ଗ କରିକି, ଯେମିତି ସ୍କୁଲ ଘଣ୍ଟା। ହଁ, ତାକୁ ଧାତବ ଧ୍ୱନି ବା સોનોરિટી କହନ୍ତି। ତେବେ ଏସବୁ ହେଲା ମୋଟାମୋଟି ଧାତୁର ଭୌତିକ ଗୁଣ। ଏବେ ଅଧାତୁ କଥା କୁହନ୍ତୁ, ନନ୍ ମେଟାଲ୍ସ। ହଁ, ଅଧାତୁ ସଂଖ୍ୟାର ଧାତୁଠୁ କମ୍, ଯେମିତି କାର୍ବନ, ସଲଫର, ଆୟୋଡିନ୍, ଅକ୍ସିଜେନ, ହାଇଡ୍ରୋଜେନ ଏମିତି। ଏମାନେ କୋଉ ଅବସ୍ଥାରେ ଥାଆନ୍ତି? ବେଶୀଭାଗ କଠିନ ନହେଲେ ଗ୍ୟାସ୍। କେବଳ ବ୍ରୋମିନ୍ ହେଉଛି ତରଳ ଅଧାତୁ। ଆଚ୍ଛା, ଆଉ ଏମାନଙ୍କର ଗୁଣ ଧାତୁର ପୁରା ଉଲ୍ଟା। ପ୍ରାୟତା ସାଧାରଣତଃ ଚକଚକ୍ କରନ୍ତିନି, ନରମ, ଭଙ୍ଗୁର, ମାନେ ନମନୀୟ କି ତନ୍ୟ ନୁହନ୍ତି। ତାପ ଆଉ ବିଦ୍ୟୁତର କୁପରିବାହୀ, ଆଉ ସେମିତି ଶବ୍ଦ ବି କରନ୍ତିନି। କିନ୍ତୁ ଏଥିରେ ବି ବ୍ୟତିକ୍ରମ ଅଛି ନା? ନିଶ୍ଚୟ ଅଛି। ଆପଣ ଆଗରୁ କହିଲେ ଯେମିତି ଆୟୋଡିନ୍ ଅଧାତୁ କିନ୍ତୁ ଚକଚକ୍ କରେ। ହଁ। କାର୍ବନର ଗୋଟେ ରୂପ ହୀରା ସବୁଠୁ କଠିନ ଜିନିଷ, ଆଉ ଗୋଟେ ରୂପ ଗ୍ରାଫାଇଟ୍, ସେ ପୁଣି ବିଦ୍ୟୁତ୍ ପରିବହନ କରେ। ଆଉ ଧାତୁ ଭିତରେ ବି ଥିଲା ପାରଦ ତରଳ। ହଁ, ଆଉ ଗ୍ୟାଲିଲିୟମ୍, ସିସିୟମ୍ ଏତେ କମ୍ ଗଳନାଙ୍କ ଯେ ହାତ ପାପୁଲିରେ ତରଳିଯିବେ। ଆଚ୍ଛା। ଆଉ ସେଇ କ୍ଷାର ଧାତୁଗୁଡ଼ିକ, ସୋଡିୟମ୍, ପୋଟାସିୟମ୍, ସେମାନେ ଧାତୁ ହେଲେ ବି ଛୁରୀରେ କାଟି ହେଲା ଭଳି ନରମ। ବାଃ, ତେବେ ଖାଲି ଭୌତିକ ଗୁଣ ଦେଖିକି କିଏ ଧାତୁ କିଏ ଅଧାତୁ କହିବା ଟିକେ କଷ୍ଟ। ଏକଦମ। ସେଥିପାଇଁ ରାସାୟନିକ ଗୁଣ ଦେଖିବା ବହୁତ ଜରୁରୀ। ଗୋଟେ ସହଜ ପରୀକ୍ଷା ଅଛି। କୁହନ୍ତୁ। ମ୍ୟାଗ୍ନେସିୟମ୍ ଫିତା ଜଳେଇଲେ ଯୋଉ ପାଉଁଶ ମିଳେ ସେଇଟା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଆଉ
ସଲଫର ପାଉଡର ଜଳେଇଲେ ମିଳେ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍। ହଁ, ଏ ଦିଟାକୁ ପାଣିରେ ମିଶେଇ ଲିଟମସ୍ ପେପରରେ ପରୀକ୍ଷା କଲେ କଣ ଦେଖାଯାଏ? ମ୍ୟାଗ୍ନେସିୟମ୍ ଅକ୍ସାଇଡର ଦ୍ରବଣ ନାଲି ଲିଟମସ୍କୁ ନୀଳ କରିଦିଏ, ମାନେ ଏଇଟା କ୍ଷାରୀୟ। ଆଚ୍ଛା, ଆଉ ସଲଫର ଡାଇଅକ୍ସାଇଡର ଦ୍ରବଣ ନୀଳ ଲିଟମସ୍କୁ ନାଲି କରିଦିଏ, ମାନେ ଏଇଟା ଅମ୍ଳୀୟ। ଓହୋ, ତେବେ ଏଇଟା ଗୋଟେ ସାଧାରଣ ନିୟମ ଭଳେ ଧାତୁ ଅକ୍ସାଇଡ୍ କ୍ଷାରୀୟ ଆଉ ଅଧାତୁ ଅକ୍ସାଇଡ୍ ଅମ୍ଳୀୟ। ହଁ, ମୋଟାମୋଟି ଭାବେ ଏହା ଠିକ୍, ବେଶୀ ଭାଗ କ୍ଷେତ୍ରରେ। ବହୁତ ଭଲ। ଏଇଟା ଗୋଟେ ବଡ଼ ପାର୍ଥକ୍ୟ। ତେବେ ଚାଲନ୍ତୁ ଧାତୁର ରାସାୟନିକ ପ୍ରତିକ୍ରିୟା ଆଡ଼କୁ ଯିବା। ଧାତୁ ଯେତେବେଳେ ବାୟୁରେ ଜଳେ ମାନେ ଅମ୍ଳଜାନ ସହ ମିଶେ କଣ ହୁଏ? ସାଧାରଣତଃ ଧାତବ ଅକ୍ସାଇଡ୍ ତିଆରି ହୁଏ। ଧାତୁ ପ୍ଲସ୍ ଅମ୍ଳଜାନ ଇଜ୍ ଇକ୍ୱାଲ୍ ଟୁ ଧାତବ ଅକ୍ସାଇଡ୍। ହଁ, ମ୍ୟାଗ୍ନେସିୟମ୍ ତ ଜୋରରେ ଜଳେ। ସବୁ ଧାତୁ ସେମିତି? ନା, ଏଠି ପ୍ରତିକ୍ରିୟାଶୀଳତା ଉପରେ ନିର୍ଭର କରେ। ସୋଡିୟମ୍ ପୋଟାସିୟମ୍ କଥା ତ କହିଲି, ସେମାନେ ଏତେ ଜୋରରେ ପ୍ରତିକ୍ରିୟା କରନ୍ତି ଯେ ବାୟୁରେ ରଖିଲେ ନିଆଁ ଲାଗିଯାଏ। ସେଥିପାଇଁ କିରୋସିନରେ ରଖନ୍ତି। ହଁ, ଆଉ ମ୍ୟାଗ୍ନେସିୟମ୍, ଆଲୁମିନିୟମ୍, ଜିଙ୍କ୍, ସିସା ଏମାନେ ସାଧାରଣ ତାପମାତ୍ରାରେ ବାୟୁ ସହ ମିଶି ନିଜ ଉପରେ ଗୋଟେ ପତଳା ଅକ୍ସାଇଡ୍ ସ୍ତର ତିଆରି କରନ୍ତି। ଆଚ୍ଛା, ସେଇ ସ୍ତରଟା ଗୋଟେ ସୁରକ୍ଷା କବଚ ଭଳି, ଆଉ ଅଧିକ ଜାରଣ ହେବାକୁ ଦିଏନି। ବୁଝିଲି। ଲୁହା କଥା କଣ? ଲୁହା ନିଜେ ସହଜରେ ଜଳେନି, କିନ୍ତୁ ଲୁହା ଗୁଣ୍ଡକୁ ନିଆଁରେ ପକେଇଲେ ଜୋରରେ ଜଳେ। ତମ୍ବା ବି ଜଳେନି, କିନ୍ତୁ ଗରମ କଲେ ତା ଉପରେ ଗୋଟେ କଳା ରଙ୍ଗର କପର ଅକ୍ସାଇଡ୍ CuO ଜମିଯାଏ। ହଁ, ଆଉ ରୂପା, ସୁନା ଏମାନେ ଏତେ କମ୍ ପ୍ରତିକ୍ରିୟାଶୀଳ ଯେ ବହୁତ ଗରମ କଲେ ବି ଅମ୍ଳଜାନ ସହ ପ୍ରତିକ୍ରିୟା କରନ୍ତିନି। ଆପଣ ଯୋଉ ଆଲୁମିନିୟମ ଉପରେ ଅକ୍ସାଇଡ୍ ସ୍ତର କଥା କହିଲେ, ସେଇ ଆନୋଡାଇଜିଂ କଣ? ଆନୋଡାଇଜିଂ? ହଁ, ଆନୋଡାଇଜିଂ ଗୋଟେ ବଢ଼ିଆ ପ୍ରକ୍ରିୟା। ଏଥିରେ ବୈଦ୍ୟୁତିକ ଉପାୟରେ ଆଲୁମିନିୟମ ଉପରେ ଥିବା ସେଇ ଅକ୍ସାଇଡ୍ ସ୍ତରକୁ ଆହୁରି ମୋଟା ଆଉ ମଜବୁତ କରାଯାଏ। କାହିଁକି? ଏଇଟା ଆଲୁମିନିୟମକୁ କଳଙ୍କି ଲାଗିବାରୁ ମାନେ ସଂକ୍ଷାରଣରୁ ଭଲ ଭାବରେ ବଞ୍ଚାଏ, ଆଉ ତାକୁ ରଙ୍ଗ କରି ସୁନ୍ଦର ବି କରାଯାଇପାରେ। ଆଚ୍ଛା, ଏଠି ଆଉ ଗୋଟେ କଥା ମନେ ରଖିବା ଭଲ। କିଛି ଧାତବ ଅକ୍ସାଇଡ୍ ଅଛନ୍ତି, ଯେମିତି ଆଲୁମିନିୟମ ଅକ୍ସାଇଡ୍ Al2O3 ଆଉ ଜିଙ୍କ ଅକ୍ସାଇଡ୍ ZnO, ସେମାନେ ଉଭୟଧର୍ମୀ, ଆମ୍ଫୋଟେରିକ୍। ମାନେ ସେମାନେ ଅମ୍ଳ ସାଙ୍ଗରେ ବି ପ୍ରତିକ୍ରିୟା କରନ୍ତି ଆଉ କ୍ଷାର ସାଙ୍ଗରେ ବି। ଦୁଇଟା ସାଙ୍ଗରେ ପ୍ରତିକ୍ରିୟା କରି ଲବଣ ଆଉ ଜଳ ଦିଅନ୍ତି। ଓହୋ, ଏଇଟା ଗୁରୁତ୍ୱପୂର୍ଣ୍ଣ। ହଁ, ଆଉ ଅଧିକାଂଶ ଧାତବ ଅକ୍ସାଇଡ୍ ପାଣିରେ ମିଶନ୍ତିନି, କିନ୍ତୁ ସୋଡିୟମ ଅକ୍ସାଇଡ୍, ପୋଟାସିୟମ ଅକ୍ସାଇଡ୍ ଭଳି କିଛି ଅକ୍ସାଇଡ୍ ପାଣିରେ ମିଶି କ୍ଷାର ତିଆରି କରନ୍ତି, NaOH, KOH, MT। ବୁଝିଲି। ତେବେ ବାୟୁ ପରେ ଆସିବା ପାଣି କଥାକୁ। ଧାତୁ ପାଣି ସାଙ୍ଗରେ କେମିତି ପ୍ରତିକ୍ରିୟା କରେ? ସମସ୍ତେ ସମାନ? ବିଲକୁଲ ନୁହେଁ। ଏଠି ବି ପ୍ରତିକ୍ରିୟାଶୀଳତାର ଖେଳା। ସାଧାରଣତଃ ଧାତୁ ପାଣି ସହ ମିଶିଲେ ଧାତବ ଅକ୍ସାଇଡ୍ କିମ୍ବା ହାଇଡ୍ରୋକ୍ସାଇଡ୍ ଆଉ ହାଇଡ୍ରୋଜେନ ଗ୍ୟାସ୍ ବାହାରେ। ହଁ, ପୋଟାସିୟମ୍, ସୋଡିୟମ୍ ଏମାନେ ଥଣ୍ଡା ପାଣିରେ ବି ଏତେ ଜୋରରେ ପ୍ରତିକ୍ରିୟା କରନ୍ତି ଯେ ଯୋଉ ହାଇଡ୍ରୋଜେନ ବାହାରେ ସେଥିରେ ନିଆଁ ଲାଗିଯାଏ। ବାପରେ। କ୍ୟାଲସିୟମ୍ ବି ଥଣ୍ଡା ପାଣି ସହ କରେ, କିନ୍ତୁ ଟିକେ ଧୀରେ। ଆଉ ସେଥିରେ ଯୋଉ ହାଇଡ୍ରୋଜେନ ବାହାରେ ସେଟା ଫୋଟକା ହୋଇ କ୍ୟାଲସିୟମକୁ ଭସାଏ। ଆଚ୍ଛା, ମ୍ୟାଗ୍ନେସିୟମ୍ ଥଣ୍ଡା ପାଣିରେ କରେନି, କିନ୍ତୁ ଗରମ ପାଣିରେ କରେ। ସେ ବି ଭାସେ। ଆଉ ଆଲୁମିନିୟମ୍, ଲୁହା, ଜିଙ୍କ ଏମାନେ ଥଣ୍ଡା ବା ଗରମ ପାଣିରେ କରନ୍ତିନି, କିନ୍ତୁ ପାଣିର ବାମ୍ପ ସାଙ୍ଗରେ ମାନେ ଷ୍ଟିମ୍ ସାଙ୍ଗରେ ପ୍ରତିକ୍ରିୟା କରି ଅକ୍ସାଇଡ୍ ଆଉ ହାଇଡ୍ରୋଜେନ ଦିଅନ୍ତି। ଆଉ ବାକି ସବୁ? ତମ୍ବା, ରୂପା, ସୁନା? ସେମାନେ ବହୁତ କମ୍ ପ୍ରତିକ୍ରିୟାଶୀଳ। ପାଣି, ଲୁ କି ବାମ୍ଫ କାହା ସାଙ୍ଗରେ ବି ପ୍ରତିକ୍ରିୟା କରନ୍ତିନି। ଠିକ୍ ଅଛି। ଏବେ ଅମ୍ଳ କଥା କୁହନ୍ତୁ। ଆସିଡ୍। ଧାତୁ ଯେବେ ଲଘୁ ଅମ୍ଳ ସହ ମିଶେ ସେତେବେଳେ ଲବଣ ଆଉ ହାଇଡ୍ରୋଜେନ ବାହାରେ ନା? ହଁ, ସାଧାରଣତଃ ସେଇଆ। ଧାତୁ ପ୍ଲସ୍ ଲଘୁ ଅମ୍ଳ ଇଜ୍ ଇକ୍ୱାଲ୍ ଟୁ ଲବଣ ପ୍ଲସ୍ ହାଇଡ୍ରୋଜେନ। ଏଠି ବି ପ୍ରତିକ୍ରିୟାଶୀଳତା ହିସାବରେ ପ୍ରତିକ୍ରିୟାର ବେଗ ବଦଳେ। କେମିତି? ଯଦି ଆମେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇ ସେଥିରେ ଅଲଗା ଅଲଗା ଧାତୁ ପକେଇବା, ଦେଖିବା ମ୍ୟାଗ୍ନେସିୟମ୍ ସବୁଠୁ ଜୋରରେ ପ୍ରତିକ୍ରିୟା କରୁଛି। ବହୁତ ଗ୍ୟାସ୍ ବାହାରିବ, ଗରମ ବି ଲାଗିବ। ତାପରେ ଆସିବ ଆଲୁମିନିୟମ୍, ତାପରେ ଜିଙ୍କ, ତାପରେ ଲୁହା। ଆଉ ତମ୍ବା? ତମ୍ବା ଲଘୁ HCl ସହ ଆଦୌ କରିବନି। ଆଚ୍ଛା, କିନ୍ତୁ ଏଠି ନାଇଟ୍ରିକ୍ ଏସିଡ୍ କଥା କଣ ଗୋଟେ ଅଲଗା କହୁଥିଲେ? HNO3? ହଁ, ସେଇଟା ଗୋଟେ ବିଶେଷ କଥା। HNO3 ନିଜେ ଗୋଟେ ବହୁତ ଶକ୍ତିଶାଳୀ ଜାରକ, ଅକ୍ସିଡାଇଜିଂ ଏଜେଣ୍ଟ। ତେଣୁ ସେ ଯେତେବେଳେ ଧାତୁ ସହ ପ୍ରତିକ୍ରିୟା କରେ, ସାଧାରଣତଃ ହାଇଡ୍ରୋଜେନ ଗ୍ୟାସ୍ ବାହାରିବା ବଦଳରେ ଜଳ ବାହାରେ, କାରଣ ସେ H2କୁ ଜାରିତ କରି ପାଣି କରିଦିଏ। ଓହୋ, ଆଉ ନିଜେ କଣ ହୁଏ? ନିଜେ ବିଜାରିତ ହୋଇ ନାଇଟ୍ରୋଜେନର କୌଣସି ଗୋଟିଏ ଅକ୍ସାଇଡ୍ N2O, NO, NO2 ଏମିତି ତିଆରି କରେ। ବାଃ, କିନ୍ତୁ କଣ କେହି H2 ଦିଅନ୍ତିନି HNO3 ସହ?
ଦିଅନ୍ତି। କେବଳ ମ୍ୟାଗ୍ନେସିୟମ୍ ଆଉ ମାଙ୍ଗାନିଜ୍ ଯଦି ଅତି ଲଘୁ HNO3 ନିଆଯାଏ ତେବେ ସେମାନେ H2 ଗ୍ୟାସ୍ ଦେଇପାରନ୍ତି। ବୁଝିଲି। ଆଉ ସେ ଅମ୍ଳରାଜ କଥା କ'ଣ, ଆକ୍ୱାରେଜିଆ? ହଁ, ସେଇଟା ଗୋଟେ ବହୁତ ଶକ୍ତିଶାଳୀ ମିଶ୍ରଣ। ଗାଢ଼ HCl ଆଉ ଗାଢ଼ HNO3କୁ 3:1 ଅନୁପାତରେ ମିଶେଇଲେ ତିଆରି ହୁଏ। ଏତେ ଶକ୍ତିଶାଳୀ ଯେ ସୁନା ଭଳି ଧାତୁକୁ ବି ଦ୍ରବୀଭୂତ କରିଦିଏ। ବାପ୍ରେ। ହଁ, ତେବେ ଏତେ ସବୁ ଅଲଗା ଅଲଗା ପ୍ରତିକ୍ରିୟା ଦେଖିଲା ପରେ ସେଇ ପ୍ରତିକ୍ରିୟାଶୀଳତା କ୍ରମ କଥାଟା ଆହୁରି ସ୍ପଷ୍ଟ ହେଉଛି। ଏହାକୁ ଆଉ ଟିକେ ଭଲରେ ବୁଝିବା ପାଇଁ ବିସ୍ଥାପନ ପ୍ରତିକ୍ରିୟା କଥା କୁହନ୍ତୁ। ଡିସ୍ପ୍ଲେସମେଣ୍ଟ ରିଆକ୍ସନ୍। ହଁ, ଯେମିତି ସେଇ ନୀର କପର ସଲଫେଟ୍ ଦ୍ରବଣରେ ଲୁହା କଣ୍ଟା ପକେଇବା ପରୀକ୍ଷା। ହଁ, ସେଇଟା ଗୋଟେ କ୍ଲାସିକ୍ ଉଦାହରଣ। ଏହାର ମୂଳ କଥା ହେଲା, ଯଦି ଗୋଟେ ଧାତୁ ଆଉ ଗୋଟେ ଧାତୁଠାରୁ ବେଶୀ ପ୍ରତିକ୍ରିୟାଶୀଳ, ତେବେ ସେ ବେଶୀ ପ୍ରତିକ୍ରିୟାଶୀଳ ଧାତୁଟା କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ତା ଲୁଣ ପାଣିରୁ ବାହାର କରିଦେବ। ମାନେ ବିସ୍ଥାପିତ କରିଦେବ। ଏକଦମ। ଆମେ ଜାଣୁ ଲୁହା Fe, ତମ୍ବା Cu2 ବେଶୀ ପ୍ରତିକ୍ରିୟାଶୀଳ। ହଁ। ତେଣୁ ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ପକାଇଲେ ଲୁହା କ'ଣ କରେ? ସେ CuSO4ରୁ Cuକୁ ହଟେଇ ଦେ, ନିଜେ SO4 ସାଙ୍ଗରେ ମିଶିଯାଏ। ତିଆରି କରେ ଫେରସ୍ ସଲଫେଟ୍। FeSO4। ତେଣୁ ଦ୍ରବଣର ରଙ୍ଗ ବଦଳିଯାଏ? ହଁ, ନୀଳ ରଙ୍ଗଟା ଧୀରେ ଧୀରେ ଫିକା ସବୁଜ ହୋଇଯାଏ, ଆଉ ଲୁହା କଣ୍ଟା ଉପରେ ସେ ଯୋଉ ତମ୍ବା ବାହାରିଲା ସେଟା ଲାଲ ବାଦାମୀ ରଙ୍ଗର ଗୋଟେ ପରସ ହୋଇ ଜମିଯାଏ। ଆଚ୍ଛା। କିନ୍ତୁ ଯଦି ଉଲ୍ଟା କରିବା, ତମ୍ବା ତାରକୁ ଫେରସ୍ ସଲଫେଟ୍ରେ ପକେଇବା? କିଛି ହେବନି, କାରଣ ତମ୍ବା କମ୍ ପ୍ରତିକ୍ରିୟାଶୀଳ। ସେ ଲୁହାକୁ ହଟେଇ ପାରିବନି। ବୁଝିଲେ। ତେବେ ଏମିତି ପରୀକ୍ଷା କରି କରି ଆମେ ଧାତୁମାନଙ୍କୁ ସଜେଇ ପାରିବା? ହଁ, ସେମାନଙ୍କର ପ୍ରତିକ୍ରିୟାଶୀଳତା କମିବା କ୍ରମରେ ସଜେଇଲେ ଯୋଉ ତାଲିକା ମିଳେ ତାକୁ ହିଁ କୁହନ୍ତି ପ୍ରତିକ୍ରିୟାଶୀଳତା କ୍ରମ ବା ରିଆକ୍ଟିଭିଟି ସିରିଜ୍। ଏଥିରେ ସବୁଠୁ ଉପରେ ରହିବେ ପୋଟାସିୟମ୍, ସୋଡିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ୍। ଏମାନେ ସବୁଠୁ ବେଶୀ ପ୍ରତିକ୍ରିୟାଶୀଳ। ଆଉ ତଳ ଆଡ଼କୁ? ତଳକୁ ଆସିବେ ଜିଙ୍କ୍, ଲୁହା, ସୀସା, ତାପରେ ହାଇଡ୍ରୋଜେନ୍, ତାପରେ ତମ୍ବା, ପାରଦ, ରୂପା ଆଉ ଶେଷରେ ସୁନା। ଏମାନେ କମ୍ ପ୍ରତିକ୍ରିୟାଶୀଳ। ଏଇ କ୍ରମଟା ବହୁତ କାମରେ ଆସିବ ନିଶ୍ଚୟ। ନିଶ୍ଚୟ। କୋଉ ଧାତୁ କାହାକୁ ବିସ୍ଥାପିତ କରିବ, କିଏ ଅମ୍ଳରୁ ହାଇଡ୍ରୋଜେନ୍ ବାହାର କରିବ, ଏସବୁ ଜାଣିହେବ। ଆଚ୍ଛା। ଏତେ ସବୁ ଯେ ପ୍ରତିକ୍ରିୟା ହେଉଛି, ଏହା ପଛର ମୂଳ କାରଣ କ'ଣ? କାହିଁକି ଧାତୁ ଓ ଅଧାତୁ ଏମିତି ପ୍ରତିକ୍ରିୟା କରନ୍ତି? ବୋଧେ ସେମାନଙ୍କର ପରମାଣୁ ଭିତରକୁ ଯିବାକୁ ପଡ଼ିବ, ଇଲେକ୍ଟ୍ରନ୍ ସଜ୍ଜା। ଏକଦମ ସେଇଠି କଥା। ଆମେ ଜାଣୁ ନୋବେଲ ଗ୍ୟାସ୍ ଗୁଡ଼ାକ ସ୍ଥାୟୀ କାରଣ ତାଙ୍କ ବାହାର କକ୍ଷ ପୂରା ଥାଏ। ହଁ, ସେମାନେ କାହା ସହ ମିଶନ୍ତିନି। ଠିକ୍। ବାକି ସବୁ ମୌଳିକ ବି ସେମିତି ସ୍ଥାୟୀ ହେବାକୁ ଚାହାନ୍ତି। ଧାତୁମାନଙ୍କର ବାହାର କକ୍ଷରେ ସାଧାରଣତଃ ଗୋଟେ, ଦିଟା କି ତିନିଟା ଇଲେକ୍ଟ୍ରନ୍ ଥାଏ। ସେମାନେ ସେଇ ବାହାର ଇଲେକ୍ଟ୍ରନ୍ ଗୁଡ଼ାକ ଛାଡ଼ିଦେଲେ ସହଜରେ ସ୍ଥାୟୀ ହେଇଯାଆନ୍ତି। ଆଉ ଇଲେକ୍ଟ୍ରନ୍ ଛାଡ଼ିଲେ ଧନାତ୍ମକ ଆୟନ ମାନେ କ୍ୟାଟାୟନ୍ ତିଆରି କରନ୍ତି। ଯେମିତି ସୋଡିୟମ୍ Na281 ଗୋଟେ ଇଲେକ୍ଟ୍ରନ୍ ଛାଡ଼ି Na+2,8 ହୁଏ। ଏକଦମ। ଆଉ ଅଧାତୁଙ୍କ କ୍ଷେତ୍ରରେ ଓଲଟା। ତାଙ୍କ ବାହାର କକ୍ଷରେ 5, 6 କି 7ଟା ଇଲେକ୍ଟ୍ରନ୍ ଥାଏ। ତେଣୁ ସେମାନେ ଇଲେକ୍ଟ୍ରନ୍ ନେବାକୁ ଚାହିଁବେ, ଅଷ୍ଟକ ପୂରଣ କରିବାକୁ। ହଁ, ସେମାନେ ଇଲେକ୍ଟ୍ରନ୍ ଗ୍ରହଣ କରି ଋଣାତ୍ମକ ଆୟନ ମାନେ ଆନାୟନ ତିଆରି କରନ୍ତି। ଯେମିତି କ୍ଲୋରିନ୍ 287 ଗୋଟେ ଇଲେକ୍ଟ୍ରନ୍ ନେଇ Cl-288 ହୁଏ। ତେବେ ଯେତେବେଳେ ଗୋଟେ ଧାତୁ ଆଉ ଅଧାତୁ ପାଖାପାଖି ଆସନ୍ତି, ଧାତୁ ଇଲେକ୍ଟ୍ରନ୍ ଦିଏ, ଅଧାତୁ ନିଏ। ଫଳରେ ଗୋଟେ ପଜିଟିଭ୍ ଆୟନ ଆଉ ଗୋଟେ ନେଗେଟିଭ୍ ଆୟନ ତିଆରି ହୁଏ। Na+ ଆଉ Cl- ଭଳି? ହଁ, ଏଇ ଯୋଉ ବିପରୀତ ଚାର୍ଜ ସେମାନେ ପରସ୍ପରକୁ ଟାଣନ୍ତି। ଗୋଟେ ସ୍ଥିର ବୈଦ୍ୟୁତିକ ଆକର୍ଷଣ ବଳ କାମ କରେ। ଆଚ୍ଛା। ସେହି ବଳଟାକୁ ହିଁ କହନ୍ତି ଆୟନିକ୍ ବଣ୍ଡ। ଆଉ ଏମିତି ବଣ୍ଡ ଦ୍ୱାରା ଯୋଉ ଯୌଗିକ ତିଆରି ହୁଏ ତାକୁ କହନ୍ତି ଆୟନିକ୍ ଯୌଗିକ, ଆୟନିକ୍ କମ୍ପାଉଣ୍ଡ। ଯେମିତି ଆମ ଖାଇବା ଲୁଣ NaCl। ଆଉ MgCl2 କେମିତି ହୁଏ? ମ୍ୟାଗ୍ନେସିୟମ୍ Mg2H2 ପାଖରେ ଦିଟା ବଳକା ଇଲେକ୍ଟ୍ରନ୍। ସେ ଦିଟା ଛାଡ଼ି Mg2+28 ହୁଏ। ହଁ। ଆଉ ଦିଟା କ୍ଲୋରିନ୍ ପରମାଣୁ Cl2H7 ପ୍ରତ୍ୟେକେ ଗୋଟେ ଲେଖାଏଁ ଇଲେକ୍ଟ୍ରନ୍ ନେଇ 2Cl-288 ହୁଅନ୍ତି। ତାପରେ Mg2+ ଆଉ ଦିଟା Cl- ମିଶି MgCl2 ତିଆରି କରନ୍ତି। ବହୁତ ସ୍ପଷ୍ଟ ଭାବରେ ବୁଝି ହେଲା। ଏ ଯୋଉ ଆୟନିକ୍ ଯୌଗିକ ତିଆରି ହେଲା, ଏମାନଙ୍କର କିଛି ସ୍ୱତନ୍ତ୍ର ଗୁଣ ଥିବ ନିଶ୍ଚୟ? ହଁ, କିଛି ସାଧାରଣ ଗୁଣ ଅଛି। ପ୍ରଥମତଃ, ଏମାନେ ସାଧାରଣତଃ କଠିନ ଆଉ ସ୍ଫଟିକା ଆକାରରେ ଥାନ୍ତି, କାରଣ ଆୟନଗୁଡ଼ାକ ଗୋଟେ ନିର୍ଦ୍ଦିଷ୍ଟ ଢାଞ୍ଚାରେ ସଜେଇ ହେଇ ରହିଥାନ୍ତି। ଆଚ୍ଛା।
ଏମାନେ ଶକ୍ତ ହୁଁ। କିନ୍ତୁ ଭଙ୍ଗୁର। ବ୍ରିଟେଲ। ବେଶୀ ଚାପ ପଡ଼ିଲେ ଭାଙ୍ଗିଯାଆନ୍ତି। ଆଉ ଗଳନାଙ୍କ ସ୍ଫୁଟନାଙ୍କ? ସେଗୁଡ଼ା ସାଧାରଣତଃ ବହୁତ ବେଶୀ, କାରଣ ସେଇ ଯୋଉ ଆୟନ ଭିତର ଟଣାଟଣି ବଳ ସେଇଟା ବହୁତ ଶକ୍ତ, ତାକୁ ଭାଙ୍ଗିବାକୁ ବହୁତ ତାପ ଦରକାର। ଆଚ୍ଛା, ପାଣିରେ ମିଶନ୍ତି? ହଁ, ବେଶୀଭାଗ ଆୟନିକ ଯୌଗିକ ପାଣିରେ ଭଲ ଭାବେ ମିଶନ୍ତି, କିନ୍ତୁ କିରୋସିନ ପେଟ୍ରୋଲ ଭଳି ଜିନିଷରେ ମିଶନ୍ତିନି। ଆଉ ବିଦ୍ୟୁତ ପରିବହନ କରନ୍ତି କି ନାହିଁ? ଏଇଟା ମଜା କଥା, କଠିନ ଅବସ୍ଥାରେ କରନ୍ତିନି, କାରଣ ଆୟନଗୁଡ଼ାକ ନିଜ ଜାଗାରେ ବନ୍ଧାଇ ରହିଥାନ୍ତି, ଚଳପ୍ରଚଳ କରିପାରନ୍ତିନି। କିନ୍ତୁ ଯଦି ତାକୁ ତରଳି ଦିଆଯାଏ କିମ୍ବା ପାଣିରେ ମିଶେଇ ଦିଆଯାଏ, ତେବେ ଆୟନଗୁଡ଼ାକୁ ମୁକ୍ତ ହେଇ ଚଳପ୍ରଚଳ କରିପାରନ୍ତି, ଆଉ ସେତେବେଳେ ସେମାନେ ବିଦ୍ୟୁତ ପରିବହନ କରନ୍ତି। ଓହୋ, ବହୁତ ଭଲ। ଏବେ ଆସନ୍ତୁ ଦେଖିବା, ଏ ଧାତୁଗୁଡାକ ଆସେ କୋଉଠୁ, ମାନେ ପ୍ରକୃତିରେ କେମିତି ମିଳନ୍ତି ଆଉ ତାକୁ ବାହାର କରନ୍ତି କେମିତି? ହଁ, ପୃଥିବୀର ଯୋଉ ଉପର ସ୍ତର ଭୂତ୍ୱକ, ସେଇଟା ହେଉଛି ଧାତୁର ମୁଖ୍ୟ ଉତ୍ସ। କିଛି ଲୁଣିଆ ପାଣି ମାନେ ସମୁଦ୍ର ପାଣିରେ ବି ମିଳେ। ଆଚ୍ଛା। ଭୂଇଁତଳେ ଧାତୁ ଯୋଉ ପ୍ରାକୃତିକ ଯୌଗିକ ରୂପରେ ଥାଏ, ତାକୁ କହନ୍ତି ଖଣିଜ, ମିନେରାଲ। କିନ୍ତୁ ସବୁ ଖଣିଜରୁ ଧାତୁ ବାହାର କରିବା ସହଜ ନୁହେଁ କି ଲାଭଜନକ ନୁହେଁ। ଯୋଉ ଖଣିଜରୁ ସୁବିଧାରେ ଆଉ କମ୍ ଖର୍ଚ୍ଚରେ ଧାତୁ ମିଳିପାରେ, ତାକୁ ସେଇ ଧାତୁର ଧାତୁପିଣ୍ଡ କହନ୍ତି, ଓର୍। ଆଚ୍ଛା, ତେବେ ଧାତୁପିଣ୍ଡରୁ ଧାତୁ ବାହାର କରନ୍ତି କେମିତି? ସବୁ ପାଇଁ ସମାନ ଉପାୟ? ନା, ଏଇଟା ମୁଖ୍ୟତଃ ନିର୍ଭର କରେ ଧାତୁଟା କେତେ ପ୍ରତିକ୍ରିୟାଶୀଳ। ପୁଣି ସେ ପ୍ରତିକ୍ରିୟାଶୀଳତା କ୍ରମ? ହଁ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ମୋଟାମୋଟି 3 ଭାଗରେ ବାଣ୍ଟି ଦେଇପାରିବା। କୁହନ୍ତୁ। ପ୍ରଥମେ, ଯୋଉମାନେ ବହୁତ କମ୍ ପ୍ରତିକ୍ରିୟାଶୀଳ, ମାନେ ସେଇ କ୍ରମରେ ତଳେ ଅଛନ୍ତି, ସୁନା, ରୂପା, ପ୍ଲାଟିନମ, ତମ୍ବା ଏମିତି। ହଁ। ଏମାନେ ପ୍ରାୟତଃ ମୁକ୍ତ ଅବସ୍ଥାରେ ମିଳନ୍ତି। ଯଦି ବି ସଲଫାଇଡ୍ କି ଅକ୍ସାଇଡ୍ ଭାବେ ମିଳନ୍ତି, ଯେମିତି ତମ୍ବାର, ରୂପା, ପାରଦ, ତାକୁ ଖାଲି ଗରମ କରିଦେଲେ ଧାତୁ ମିଳିଯାଏ। ଓହୋ, ଏତେ ସହଜ? ହଁ, ଯେମିତି ପାରଦର ଧାତୁପିଣ୍ଡ ସିନାବାର, HgS, ତାକୁ ବାୟୁରେ ଗରମ କଲେ ଆଗେ HgO ହୁଏ, ଆହୁରି ଗରମ କଲେ Hg ମିଳିଯାଏ। ଆଚ୍ଛା, ଦ୍ୱିତୀୟ ଭାଗ? ଦ୍ୱିତୀୟ ହେଲେ ମଝିମଝିଆ ପ୍ରତିକ୍ରିୟାଶୀଳ ଧାତୁ, ମିଡିୟମ ରିଆକ୍ଟିଭିଟି, ଯେମିତି ଜିଙ୍କ, ଲୁହା, ସୀସା। ଏମାନେ ସାଧାରଣତଃ ସଲଫାଇଡ୍ ନହେଲେ କାର୍ବୋନେଟ୍ ପିଣ୍ଡ ଭାବେ ମିଳନ୍ତି। ଏମାନଙ୍କୁ ଆଗ ଅକ୍ସାଇଡ୍ରେ ବଦଳେଇବାକୁ ପଡ଼େ। କେମିତି? ଯଦି ସଲଫାଇଡ୍ ପିଣ୍ଡ, ତାକୁ ବାୟୁ ଉପସ୍ଥିତିରେ ପ୍ରବଳ ଗରମ କରନ୍ତି, ଏହାକୁ କୁହନ୍ତି ରୋଷ୍ଟିଂ। ଆଉ ଯଦି କାର୍ବୋନେଟ୍ ପିଣ୍ଡ, ତାକୁ ବହୁତ କମ୍ ବାୟୁରେ କିମ୍ବା ବାୟୁ ବିନା ପ୍ରବଳ ଗରମ କରନ୍ତି, ଏହାକୁ କୁହନ୍ତି କାଲସିନେସନ୍। ଏହାପରେ ଅକ୍ସାଇଡ୍ ମିଳିଗଲା, ତାପରେ? ତାପରେ ସେଇ ଅକ୍ସାଇଡ୍କୁ ବିଜାରଣ କରିବାକୁ ପଡ଼େ, ରିଡକ୍ସନ୍। ସାଧାରଣତଃ କାର୍ବନ କୋକ୍ ସାହାଯ୍ୟରେ କରାଯାଏ। ଅକ୍ସାଇଡ୍କୁ କୋକ୍ ସହ ମିଶେଇ ଗରମ କଲେ ଧାତୁ ମିଳେ। କାର୍ବନ ଛଡ଼ା ଆଉ କିଛି ବ୍ୟବହାର ହୁଏ? ହଁ, ବେଳେବେଳେ ବେଶୀ ପ୍ରତିକ୍ରିୟାଶୀଳ ଧାତୁ, ଯେମିତି ଆଲୁମିନିୟମକୁ ବି ବିଜାରକ ଭାବେ ବ୍ୟବହାର କରାଯାଏ। ସେଇ ଥର୍ମିଡ୍ ପ୍ରତିକ୍ରିୟା କଥା ଭାବନ୍ତୁ। ହଁ, ହାଇରେନ୍ ଅକ୍ସାଇଡ୍କୁ ଆଲୁମିନିୟମ ସହ ମିଶେଇଲେ ତରଳ ଲୁହା ବାହାରେ। ହଁ, ସେଇଟା ରେଲ୍ ଲାଇନ୍ ଯୋଡ଼ିବା କାମରେ ଲାଗେ। ବୁଝିଲି। ଆଉ ତୃତୀୟ ଭାଗ, ଯୋଉମାନେ ବହୁତ ବେଶୀ ପ୍ରତିକ୍ରିୟାଶୀଳ? ହଁ, ହାଇ ରିଆକ୍ଟିଭିଟି, ଯେମିତି ପଟାସିୟମ୍, ସୋଡିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ୍। ଏମାନେ କ୍ରମରେ ଉପରେ ଅଛନ୍ତି। ଏମାନେ ଏତେ ବେଶୀ ପ୍ରତିକ୍ରିୟାଶୀଳ ଯେ କାର୍ବନ ଏମାନଙ୍କର ଅକ୍ସାଇଡ୍କୁ ବିଜାରଣ କରିପାରେନି। ତେବେ ଏମାନଙ୍କୁ କେମିତି ବାହାର କରନ୍ତି? ଏମାନଙ୍କ ପାଇଁ ବୈଦ୍ୟୁତିକ ବିଶ୍ଳେଷଣ ଦରକାର, ଇଲେକ୍ଟ୍ରୋଲିସିସ୍। ଏମାନଙ୍କ ଲୁଣ କି ଅକ୍ସାଇଡ୍କୁ ତରଳେଇ ସେଥିରେ ବିଦ୍ୟୁତ୍ ପ୍ରବାହ କରାଯାଏ। ଆଚ୍ଛା। ସେତେବେଳେ କ୍ୟାଥୋଡ୍ରେ, ମାନେ ଋଣାତ୍ମକ ଇଲେକ୍ଟ୍ରୋଡ୍ରେ ଶୁଦ୍ଧ ଧାତୁ ଯାଇ ଜମା ହୁଏ। ସୋଡିୟମ୍, ଆଲୁମିନିୟମ୍ ଏମିତି ହିଁ ବାହାର କରାଯାଏ। ବୁଝିଲି। କିନ୍ତୁ ଧାତୁପିଣ୍ଡରେ ତ ଖାଲି ଧାତୁ ଯୌଗିକ ନଥାଏ, ସେଥିରେ ମାଟି, ବାଲି ଏସବୁ ବି ଥାଏ, ଯାହାକୁ ଗ୍ୟାଙ୍ଗ କହନ୍ତି। ହଁ, ଗ୍ୟାଙ୍ଗ। ତାକୁ କ'ଣ କରନ୍ତି? ଆଉ ଏସବୁ ପରେ ଯୋଉ ଧାତୁ ମିଳେ ସେ ପୂରା ଶୁଦ୍ଧ ଥାଏ? ନା, ଦେଖନ୍ତୁ, ପ୍ରଥମେ ଧାତୁପିଣ୍ଡରୁ ସେଇ ଗ୍ୟାଙ୍ଗକୁ ଯଥାସମ୍ଭବ ବାହାର କରିଦିଆଯାଏ। ତାକୁ କୁହନ୍ତି ଧାତୁପିଣ୍ଡର ସମୃଦ୍ଧି ବା ସାନ୍ଦ୍ରୀକରଣ, ଏନରିଚମେଣ୍ଟ। ଏହାପରେ ନିଷ୍କାସନ ହୁଏ। କିନ୍ତୁ ନିଷ୍କାସନ ପରେ ବି ଧାତୁରେ କିଛି ଅଶୁଦ୍ଧି ରହିଯାଏ। ତାକୁ ପୂରା ସଫା କରିବା ପାଇଁ ଶେଷରେ ପରିଷ୍କରଣ ବା ବିଶୋଧନ କରାଯାଏ, ରିଫାଇନିଂ। ଆଚ୍ଛା, ଏଇଟା ଶେଷ ପାହାଚ। ଏଥିପାଇଁ କୋଉ ଉପାୟ ଅଛି? ସବୁଠୁ ବେଶୀ ବ୍ୟବହାର ହୁଏ ବୈଦ୍ୟୁତିକ ବିଶୋଧନ, ଇଲେକ୍ଟ୍ରୋଲିଟିକ୍ ରିଫାଇନିଂ। ତମ୍ବା, ଜିଙ୍କ, ସୁନା, ରୂପା ଏମିତି ଅନେକ ଧାତୁ ପାଇଁ ଏହା ବ୍ୟବହାର ହୁଏ। ଏଥିରେ କ'ଣ କରନ୍ତି? ଏଥିରେ ଗୋଟେ ବଡ଼ ପାତ୍ରରେ ସେହି ଧାତୁର ଲୁଣ ପାଣି ନିଆଯାଏ।
ଅଶୁଦ୍ଧ ଧାତୁର ଗୋଟେ ମୋଟା ପ୍ଲେଟ୍କୁ ଆନୋଡ୍ ବା ପ୍ଲସ୍ କରି ଆଉ ସେହି ଧାତୁର ପୁରା ଶୁଦ୍ଧ ପତଳା ପ୍ଲେଟ୍କୁ କ୍ୟାଥୋଡ୍ ମାଇନସ୍ କରି ବୁଡ଼େଇ ଦିଆଯାଏ। ତାପରେ ବିଜୁଳି ଦିଅନ୍ତି? ହଁ, ବିଦ୍ୟୁତ୍ ପ୍ରବାହ କଲେ କ'ଣ ହୁଏ? ଏନୋଡ୍ରୁ ଶୁଦ୍ଧ ଧାତୁ ଆସ୍ତେ ଆସ୍ତେ ଦ୍ରବଣକୁ ଆସେ ଆଉ ସେଠୁ ଯାଇ କେଥୋଡ୍ ଉପରେ ଜମା ହୁଏ। ଆଉ ଅଶୁଦ୍ଧିଗୁଡ଼ାକ? ଯୋଉ ଅଶୁଦ୍ଧି ଦ୍ରବଣୀୟ ସେ ଦ୍ରବଣରେ ମିଶିଯାଏ, ଆଉ ଯୋଉ ଅଦ୍ରବଣୀୟ ଅଶୁଦ୍ଧି ସେଗୁଡ଼ାକ ଏନୋଡ୍ ତଳେ କାଦୁଆ ଭଳି ଜମା ହେଇଯାଏ। ତାକୁ କହନ୍ତି ଏନୋଡ୍ କର୍ଦମ, ଏନୋଡ୍ ମଡ୍। ବାଃ, ପୁରା ସଫା ହେଇଗଲା ଧାତୁ। ବହୁତ ବଢ଼ିଆ ପ୍ରକ୍ରିୟା। ଏବେ ଶେଷ ଆଡ଼କୁ ଆସିବା। ଧାତୁ ସିନା ଚକଚକ୍ କରେ, କିନ୍ତୁ ସବୁଦିନ କ'ଣ ସେମିତି ରହେ? ସେ ସଂକ୍ଷାରଣ, କରୋଜନ୍। ହଁ, ସେଇଟା ଗୋଟେ ବଡ଼ ସମସ୍ୟା। ରୂପା ଜିନିଷ କଳା ପଡ଼ିଯାଏ, ତମ୍ବା ବାସନରେ ସବୁଜ ଦାଗ ଲାଗେ, ଆଉ ଲୁହାରେ କଳଙ୍କି ଲାଗିବା ତ ସମସ୍ତେ ଜାଣନ୍ତି, ରଷ୍ଟ। ଏସବୁ କାହିଁକି ହୁଏ? କୋଉ ପରିସ୍ଥିତି ଦରକାର? ଦେଖନ୍ତୁ, ସଂକ୍ଷାରଣ ମାନେ ହେଲା ଧାତୁର ଧୀରେ ଧୀରେ ନଷ୍ଟ ହେବା। ଯେତେବେଳେ ସେ ବାୟୁ, ପାଣି କିମ୍ବା ଆଉ କିଛି ରାସାୟନିକ ଜିନିଷ ସାଙ୍ଗରେ ମିଶେ। ହଁ। ରୂପା କଳା ପଡ଼େ କାରଣ ସେ ବାୟୁରେ ଥିବା ସଲ୍ଫର ଯୌଗିକ ସହ ମିଶି ସିଲଭର ସଲ୍ଫାଇଡ୍ ତିଆରି କରେ। ତମ୍ବା ଉପରେ ସବୁଜ ଦାଗ ହୁଏ କାରଣ ସେ ବାୟୁର କାର୍ବନ ଡାଇଅକ୍ସାଇଡ୍ ଆଉ ଜଳୀୟ ବାଷ୍ପ ସହ ମିଶି କ୍ଷାରୀୟ କପର କାର୍ବୋନେଟ୍ ତିଆରି କରେ। ଆଉ ଲୁହାର କଳଙ୍କି? ଲୁହାରେ କଳଙ୍କି ଲାଗିବା ପାଇଁ ଦିଟା ଜିନିଷ ନିହାତି ଦରକାର। ଗୋଟେ ହେଲା ଅମ୍ଳଜାନ, ବାୟୁରୁ, ଆଉ ଗୋଟେ ହେଲା ଜଳ କିମ୍ବା ଜଳୀୟ ବାଷ୍ପ। ଯଦି ଦିଟା ଭିତରୁ ଗୋଟେ ବି ନଥିବ, କଳଙ୍କି ଲାଗିବନି। ଓହୋ, ତେବେ ଏଇ ସଂକ୍ଷାରଣକୁ ରୋକିବାକୁ କିଛି ଉପାୟ ଅଛି? ନିଶ୍ଚୟ ଅଛି, ବହୁତ ଉପାୟ ଅଛି। ସବୁଠୁ ସାଧାରଣ ହେଲା ଧାତୁ ଉପରେ ଗୋଟେ ଆବରଣ ଦେଇଦେବା, ଯେମିତି ସେ ବାୟୁ ଆଉ ପାଣି ସଂସ୍ପର୍ଶରେ ନ ଆସିବ। ଯେମିତି ରଙ୍ଗ ଦେବା, ତେଲ, ଗ୍ରୀଜ୍ ଲଗେଇବା। ହଁ, ଆଉ କିଛି ବେଶୀ ସ୍ଥାୟୀ ଉପାୟ ବି ଅଛି, ଯେମିତି ଗାଲଭାନାଇଜିଂ। ଗାଲଭାନାଇଜିଂ? ସେଇଟା କ'ଣ? ସେଥିରେ ଲୁହା କି ଇସ୍ପାତ ଉପରେ ଜିଙ୍କର ଗୋଟେ ପତଳା ଆବରଣ ଦିଆଯାଏ। ଆଚ୍ଛା। ଆଉ କ'ଣ ଅଛି? କ୍ରୋମ୍ ପ୍ଲେଟିଂ ଅଛି, ଆନୋଡାଇଜିଂ ଆଲୁମିନିୟମ ପାଇଁ ଅଛି। ଆଉ ଗୋଟେ ବହୁତ ଭଲ ଉପାୟ ହେଲା ମିଶ୍ର ଧାତୁ ତିଆରି କରିବା, ଆଲୟ। ହଁ, ମିଶ୍ର ଧାତୁ। ଏଇ ଗାଲଭାନାଇଜିଂରେ ଗୋଟେ କଥା, ଯଦି ସେ ଜିଙ୍କ ଆବରଣଟା କଟିଯାଏ, ତାହେଲେ ତ ଲୁହା ବାହାରି ପଡ଼ିବ। ହଁ, କିନ୍ତୁ ମଜା କଥା ହେଲା ତଥାପି ଲୁହା ସହଜରେ କଳଙ୍କି ଧରେନି। କାହିଁକି? କାରଣ ଜିଙ୍କ ଲୁହାଠୁ ବେଶୀ ପ୍ରତିକ୍ରିୟାଶୀଳ। ତେଣୁ ଯଦି ଦୁହେଁ ବାୟୁ ପାଣି ସଂସ୍ପର୍ଶରେ ଆସିବେ, ଆଗ ଜିଙ୍କ ନିଜେ କ୍ଷୟ ହେବ, ଲୁହାକୁ ବଞ୍ଚେଇବ। ବାଃ, ଏଇଟା ତ ବଢ଼ିଆ କଥା। ଆଉ ମିଶ୍ର ଧାତୁ କଥା ଯାହା କହିଲେ, ଏହାଦ୍ୱାରା ଧାତୁର ଗୁଣ ବଦଳିଯାଏ? ହଁ, ଉନ୍ନତ ହେଇଯାଏ। ଆମେ ଆମ ଇଚ୍ଛା ମୁତାବକ ଗୁଣ ପାଇପାରୁ। ଯେମିତି ଦେଖନ୍ତୁ, ଶୁଦ୍ଧ ଲୁହା ବହୁତ ନରମ, ହଁ। କିନ୍ତୁ ସେଥିରେ ଟିକେ କାର୍ବନ ମିଶେଇଦେଲେ ସେ ଶକ୍ତ ଇସ୍ପାତ ହେଇଯାଏ। ହଁ। ଆଉ ଯଦି ଲୁହା ସାଙ୍ଗରେ ନିକେଲ ଆଉ କ୍ରୋମିୟମ ମିଶେଇଦେବା, ତାହେଲେ ସେଇ କଳଙ୍କିହୀନ ଇସ୍ପାତ। ଷ୍ଟେନଲେସ୍ ଷ୍ଟିଲ୍, ଏକଦମ ସେଟା ଶକ୍ତ ବି ଆଉ କଳଙ୍କି ବି ଲାଗେନି। ତେବେ ମିଶ୍ର ଧାତୁ କହିଲେ କ'ଣ ବୁଝିବା? କେମିତି ତିଆରି ହୁଏ? ମିଶ୍ର ଧାତୁ ହେଲା ଦୁଇ ବା ତାଠୁ ବେଶୀ ଧାତୁ କିମ୍ବା ଗୋଟେ ଧାତୁ ଆଉ ଗୋଟେ ଅଧାତୁର ଗୋଟେ ସମଜାତୀୟ ମିଶ୍ରଣ, ହୋମୋଜିନିୟସ୍ ମିକ୍ସଚର। ଆଚ୍ଛା। ତିଆରି କରିବା ପାଇଁ କ'ଣ କରନ୍ତି? ମୁଖ୍ୟ ଧାତୁକୁ ଆଗ ତରଳେଇ ଦିଅନ୍ତି। ତାପରେ ଯାହା ମିଶେଇବାର ଅଛି ତାକୁ ଠିକ୍ ଅନୁପାତରେ ସେଥିରେ ପୁରା ମିଶେଇ ଦିଅନ୍ତି। ତାପରେ ସେଇ ତରଳା ମିଶ୍ରଣକୁ ଥଣ୍ଡା କରିଦେଲେ ମିଶ୍ର ଧାତୁ ମିଳିଯାଏ। କିଛି ଉଦାହରଣ ଦିଅନ୍ତୁ। ଯେମିତି ପିତ୍ତଳ, ବ୍ରାସ୍, ସେଇଟା ହେଲା ତମ୍ବା ଆଉ ଜିଙ୍କର ମିଶ୍ରଣ। ବ୍ରଞ୍ଜ ହେଲା ତମ୍ବା ଆଉ ଟିଣର। ହଁ। ସୋଲ୍ଡର, ଯୋଉଟା ତାର ଝଳେଇରେ ଲାଗେ, ସେଇଟା ସୀସା ଆଉ ଟିଣର ମିଶ୍ରଣ। ତାର ଗଳନାଙ୍କ କମ୍। ତେବେ ମିଶ୍ର ଧାତୁର ଗୁଣ ମୂଳ ଧାତୁଠୁ ଅଲଗା ହେଇଯାଏ? ହଁ, ସାଧାରଣତଃ ଅଲଗା ଆଉ ବେଶୀ କାମିକା ହୁଏ। ଆଉ ଗୋଟେ କଥା, ଯଦି କୌଣସି ମିଶ୍ର ଧାତୁରେ ଗୋଟେ ଧାତୁ ପାରଦ ଥାଏ, ତାକୁ ଆମାଲଗମ କହନ୍ତି। ଆଚ୍ଛା, ସୁନା କଥା କ'ଣ କହୁଥିଲେ? ହଁ, 24 କ୍ୟାରେଟ୍ ସୁନା ମାନେ ପୁରା ବିଶୁଦ୍ଧ ସୁନା, କିନ୍ତୁ ସେଇଟା ବହୁତ ନରମ, ଅଳଙ୍କାର ପାଇଁ ସେତେ ଭଲ ନୁହେଁ। ସେଥିପାଇଁ ତାକୁ ଟିକେ ଶକ୍ତ କରିବାକୁ ସେଥିରେ ସାଧାରଣତଃ ତମ୍ବା କି ରୂପା ମିଶାଯାଏ। ଯେମିତି 22 କ୍ୟାରେଟ୍ ସୁନା, ତାମାନେ 22 ଭାଗ ସୁନା ଆଉ 2 ଭାଗ ତମ୍ବା ବା ରୂପା। ବାଃ, ପୁରା ଜିନିଷଟା ଏବେ ସ୍ପଷ୍ଟ ହେଇଗଲା। ତେବେ ଆଜିର ଏ ଆଲୋଚନାରୁ ଆମେ ଧାତୁ ଆଉ ଅଧାତୁ ବିଷୟରେ ଗୋଟେ ପୁରା ଚିତ୍ର ପାଇଲେ। ହଁ, କେମିତି ସେମାନଙ୍କର ଅଲଗା ଅଲଗା ଭୌତିକ ରାସାୟନିକ ଗୁଣ ଅଛି, କିଛି ମଜାଦାର ବ୍ୟତିକ୍ରମ ବି ଅଛି। ହଁ, ଆଉ କେମିତି ସେମାନଙ୍କୁ ପ୍ରତିକ୍ରିୟାଶୀଳତା ହିସାବରେ ସେମାନେ ମିଳନ୍ତି ଆଉ ବ୍ୟବହାର ହୁଅନ୍ତି।
ଆଉ ସେଇ ସଂକ୍ଷାରଣ ରୋକିବା ମିଶ୍ର ଧାତୁ କରି ଗୁଣ ବଢ଼େଇବା ଏସବୁ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ଏଇ ଯୋଉ ମୂଳ ଧାରଣାଗୁଡ଼ିକ ଏହାକୁ ବୁଝିଲେ ଆମ ଚାରିପାଖ ଦୁନିଆଟାକୁ ବୁଝିବା ସହଜ ହୁଏ। ହଁ, କେମିତି ଇସ୍ପାତର ପୋଲ ହେଉଛି, କେମିତି ତମ୍ବା ତାରରେ ବିଜୁଳି ଆସୁଛି। କେମିତି ଆଲୁମିନିୟମ ବାସନ କଳଙ୍କି ଧରୁନି, ସବୁ ପଛରେ ଏଇ ବିଜ୍ଞାନ। ଶେଷରେ ଆମ ଶ୍ରୋତାମାନଙ୍କ ପାଇଁ କିଛି ଚିନ୍ତା କରିବା ଭଳି କଥା ରଖିବା। ହଁ, ଗୋଟେ କଥା ମନକୁ ଆସୁଛି। ଦିଲ୍ଲୀରେ କୁତୁବ ମିନାର ପାଖରେ ଗୋଟେ ବହୁତ ପୁରୁଣା ଲୁହା ଖୁଣ୍ଟ ଅଛି ନା, ଲୌହ ସ୍ତମ୍ଭ। ହଁ ହଁ। ସେଇଟା କୁହନ୍ତି 1600 ବର୍ଷରୁ ବି ଅଧିକ ପୁରୁଣା। ବାପରେ। ଆଉ ସେଇଟା ମୁଖ୍ୟତଃ ଲୁହାରେ ତିଆରି। ଏତେ ବର୍ଷ ଧରି ଖରା, ବର୍ଷା, ଶୀତ, କାକରରେ ଖୋଲାରେ ପଡ଼ିଛି, ଅଥଚ ସେଥିରେ ପ୍ରାୟ କଳଙ୍କି ଲାଗିନି। ସତରେ ଆମ ଲୁହା ଜିନିଷ ତ କେତେ ଶୀଘ୍ର କଳଙ୍କି ଖାଇଯାଏ। ସେଇଆ ତ। ତେବେ ସେତେବେଳେ ସେ ପ୍ରାଚୀନ କାଳରେ କୋଉ ଜ୍ଞାନକୌଶଳ ବ୍ୟବହାର କରି ସେମାନେ ଏମିତି ଲୁହା ତିଆରି କରିଥିଲେ ଯେ ତାହା ଏତେ କଳଙ୍କି ପ୍ରତିରୋଧୀ ହେଇପାରିଲା? ଏଇଟା ତ ବହୁତ ବଡ଼ ପ୍ରଶ୍ନ। ହଁ, ଏହାର ସଠିକ୍ ତାରଣ ଏବେ ବି ପୁରା ଜଣା ନାହିଁ, ଗବେଷଣା ଚାଲିଛି। ଏଇଟା ନିଶ୍ଚୟ ଭାବିବା କଥା, ନୁହେଁ କି? ପ୍ରକୃତରେ ଗୋଟେ ଚମତ୍କାର ପ୍ରଶ୍ନ। ଏଇଟା ଦେଖାଉଛି ଯେ ବିଜ୍ଞାନରେ ସବୁବେଳେ କିଛି ନୂଆ ଜାଣିବାକୁ, ଖୋଜିବାକୁ ଥାଏ। ଏକଦମ। ତେବେ ଏଇ ଚିନ୍ତନୀୟ ପ୍ରସଙ୍ଗ ସହିତ ଧାତୁ ଓ ଅଧାତୁ ଉପରେ ଆମର ଆଜିର ଏ ବିସ୍ତୃତ ଆଲୋଚନା ଏଇଠି ଶେଷ କରୁଛୁ। ହଁ। ଆଶା କରୁଛୁ ଏହା ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଯେଉଁମାନେ ପରୀକ୍ଷା ପାଇଁ ପଢ଼ୁଛନ୍ତି ତାଙ୍କ ପାଇଁ ବିଶେଷ ଭାବେ ସାହାଯ୍ୟକାରୀ ହେବ। ପୁଣି ଦେଖାହେବା।